ମାମୁଲୁ ଏଠି ପାଠ ପଢୁଛନ୍ତି। ମାମୁଲୁ ଏଇଟା କଣ? ଏଠି ଶୁଭିଲାନି, ଆଉ ଥରେ କହିଲ। ଏମିତି କାହିଁ କହୁଛ? କଣ କହିଲ? ଇଏ ଶୁଭୁନି କିଛି, ଏମିତି ଆକ୍ଟିଂ କଲେ ହବନି, ବଡ ପାଟିରେ କୁହ। ହଁ, ଏଇ ପାଠ ପଢିଲା ଭିତରେ ମାଙ୍କଡ କଥା କାଇଁ ମନେ ପଇଲା? ତମେ ପାଠ ପଢିଛି, ଏଇଟା କଣ ଲେଖା ହେଇଛି କୁହ? ଏଇଟା ଲେଖା ହେଇନି, ଏଇଟା ଆମେ କଣ କହୁଛନ୍ତି? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାପରେ ଆମେ କଣ କରିବା ଲେଖି ସାରିକି? ମୁଣ୍ଡରେ ମାରିଦବା। ମୁଣ୍ଡରେ ମାରିଲେ କଣ ହବ? ମୁଣ୍ଡରେ ମାରିଲେ କଣ ହବ? କଣ ବୁଦ୍ଧି ଦେବେ? କିଏ ଲୋ? ଠାକୁର ବୁଦ୍ଧି ଦେବେ ଏଇଟା ମୁଣ୍ଡରେ ମାରିଲେ? ହଁ, ଏତେ କଥା ଜାଣିଛ ନାଇଁ? ତାହେଲେ ଲେଖ, କର। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମାମୁଲୁ ରାଉଣ୍ଡ ରାଉଣ୍ଡ କରିଦିଅ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିଦିଅ।